ସଂକ୍ରମଣ ସମୟରେ ଭାଙ୍ଗି ପଡ଼ି ଧୈର୍ଯ୍ୟ ହରାନ୍ତୁନି, ମନରୁ ଭୟ ଦୂର କରି ବଞ୍ଚିବା ଶିଖନ୍ତୁ, ବିଜ୍ଞାନ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ, ସକାରାତ୍ମକ ଚିନ୍ତା ସହ ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତୁ, କାରଣ ସେ ହିଁ ବିପତ୍ତି ବେଳର ବନ୍ଧୁ। କରୋନା କାଳରେ କେମିତି ରହିବେ ମାନସିକ ଭାବେ ସୁସ୍ଥ, ସେ ନେଇ ଆପଣଙ୍କୁ ଦିଗ୍ଦର୍ଶନ ଦେବେ ଆଧ୍ୟାତ୍ମିକ ଗୁରୁ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର କେବଳ ଅର୍ଗସ ନ୍ୟୁଜରେ। ବତାଓ ନା